କବିତାର ଶୀର୍ଷକ ଯଦି। କବିତାର ଶୀର୍ଷକ ଯଦି। ଏତେବେଳୁ ଆସି ଝାଞ୍ଜି ପିଠା ଖରାରେ ସେତିକି ବେଳୁ ଠିଆ ହେଇଛ ନା? ଏତେବେଳୁ ଆସି ଝାଞ୍ଜି ପିଠା ଖରାରେ ସେତିକି ବେଳୁ ଠିଆ ହେଇଛ ନା? ଓ ବସ୍କୁ ଅପେକ୍ଷା କରିଛ ନା? ବସ୍କୁ ଅପେକ୍ଷା କରିଛ ବୋଧେ? ଆରେ ବସ୍ ତ ଆସିଗଲାଣି, ଉଠିଯାଅ। ଆରେ ଯାଅ, ବସ୍ ଚାଲିଗଲା। ଆରେ ଗଲନି ତ? କ'ଣ ଭାବୁଛ? ଭାବୁଛ କି ଏ ବସ୍ଟା କାଳେ ଧକ୍କା ହବ? ଏ ନା? ଓହୋ, ତୁମକୁ ତ ବସ୍ ଷ୍ଟାଣ୍ଡରେ ଦେଖିଥିଲି ନା କ'ଣ? ତୁମକୁ ବସ୍ ଷ୍ଟାଣ୍ଡରେ ଦେଖିଥିଲି, ଏବେ ରେଳ ଷ୍ଟେସନରେ। ଓ ଟ୍ରେନ୍କୁ ଅପେକ୍ଷା କରିଛ? ଟ୍ରେନ୍ରେ ଯିବାର ଥିଲା ବୋଧେ? ଟ୍ରେନ୍ ତ ଆସିଗଲା। ଆରେ ଟ୍ରେନ୍ ଛାଡ଼ିଲାଣି, ଯାଅ, ଉଠିଯାଅ। ଆରେ କ'ଣ ଭାବୁଛ? ଟ୍ରେନ୍ ତ ଚାଲିଗଲା। ଓ ଇଏ ଭାବୁଛ ନା ଟ୍ରେନ୍ଟା କାଳେ ଓଲଟି ପଡ଼ିବ? ଭାବିଯାଅ, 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 ଯାହା ପାରୁଛ ଭାବିଯାଅ। ଭାବିବାରେ ତ ପଇସା ପଡ଼େନି ନା। ଭାବିଯାଅ, ଯଦି ଏ ଘରଟା ମୋ ଉପରେ ଭୁଷୁଡ଼ି ପଡ଼େ, ଯଦି ହଠାତ୍ ଭୂମିକମ୍ପ ହେଇଯାଏ, ଯଦି ନିଶୁଣଟା ଭାଙ୍ଗି ପଡ଼େ, ଏମିତି ଯାହା ପାରୁଛ, ଯେତେ ପାରୁଛ ଭାବିଯାଅ। ସମୟ ଆଉ ସୁଯୋଗ, ଆସିବା ଆଉ ଯିବାର ମୁହୂର୍ତ୍ତ ନିରୂପିତ, ନିର୍ଦ୍ଦିଷ୍ଟ, ଉପଭୋଗରେ ସରେନି କି ସାଇତିଲେ ରହେନି। ଯିଏ ଭାବୁଥାଏ ସେ ସେମିତି ଭାବି ଚାଲିଥାଏ। ଯଦି କିଏ ଦେଖିନିଏ, ଯଦି କିଏ ଜାଣିଯାଏ, ଯଦି କିଏ କହିଦିଏ, ଯଦି କିଏ ମାରିଦିଏ, ଇତ୍ୟାଦି ଇତ୍ୟାଦି, ଯେତେ ପାରୁଛ ଭାବ। ଯଦି କିନ୍ତୁ ମାତ୍ର ନହେଲେ ଏଇଭଳି ଅବୟବମାନେ ଯଦି ନକାରାତ୍ମକ ଭୂତ ହେଇ କାନ୍ଧରେ ବସିଯାଆନ୍ତି ନା, ସବାର ହେଇଯାଆନ୍ତି ନା, ନା କେହି ଗନ୍ତବ୍ୟସ୍ଥଳରେ ପହଞ୍ଚିପାରେ, ନା କେହି ଚଢ଼ିପାରେ ସଫଳତାର ନିଶୁଣି। କେବଳ ସ୍ୱପ୍ନ ଦେଖେ, ନିଜେ ଗଢ଼େ, ନିଜେ ଭାଙ୍ଗେ। ନା କିଛି କରିପାରେ, ନା ପାରେ, ନା ମରିପାରେ, ନା ବଞ୍ଚିପାରେ। ସାରା ଜୀବନ ମରି ମରି ବଞ୍ଚି ସାର ହେଇଯାଏ। ସାରା ଜୀବନ ମରି ମରି ବଞ୍ଚିବା ହିଁ ସାର ହେଇଯାଏ। ଯେ ଭାବେ ସେଇଭଳି ଭାବୁଥାଏ, ଭାବି ଚାଲିଥାଏ। ତା ଭାବିବାର ଯେମିତି ଅନ୍ତ ନାହିଁ।